ଗାଁରେ ଗୋଟିଏ ବରଗଛଟିଏ ଥିଲା। ଅଧା ରାତି ହେଲା ପରେ କିଛି ଗାଁ ଲୋକଙ୍କୁ ସେ ଗଛର ଗୋଟିଏ ଡାଳରେ ଗୋଟିଏ ସ୍ତ୍ରୀ ଲୋକଟିଏ ପିଠି ବୁଲେଇ ଶୋଇଥିବାର ଦେଖାଯାଉଥିଲା। ଗାଁ ଲୋକମାନେ ତାକୁ ଦେଖିଲା ମାତ୍ରେ ହିଁ ଡରିକି ସେଠାରୁ ଦୌଡ଼ିକି ପଳେଇ ଯାଉଥିଲେ। ସବୁ ଗାଁ ଲୋକମାନେ ଭାବୁଥିଲେ ଯେ ସ୍ତ୍ରୀ ଲୋକଟି କେହି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ସେ ଜଣେ ପିଶାଚିନୀ ଯିଏକି ଗଛରେ ରହୁଛି। ସେହି ଅଞ୍ଚଳରେ ସେ ପିଶାଚିନୀର ଭୟାବହତା ବହୁତ ବଢ଼ି ଯାଇଥିଲା, ଯାହାଦ୍ୱାରା ଅନେକ ଲୋକ ସେଠାରୁ ନିଜର ଘର ଖାଲି କରି ଚାଲି ଯାଉଥିଲେ। ଆରେ ଦେଖ, ସମସ୍ତେ ଏଠାରୁ ଘର ଖାଲି କରି ପଳାଉଛନ୍ତି। ମତେ ଲାଗୁଛି ଆମକୁ ବି ଏଇଠି ରହିବା କଥା ନୁହେଁ। ଯଦି କେବେ ସେ ପିଶାଚି ଗଛରୁ ତଳକୁ ଓହ୍ଲେଇ ଆସିଲା, ତାହେଲେ ଆମର ଶବ ବି କାହାକୁ ମିଳିବନି। ଆରେ ତୁ ପାଗଳ ହେଇଯାଇଛୁ, କେହି ପିଶାଚି ଫିସାଚି ନାହାନ୍ତି ଏଠି, ଇଏ ସବୁ ଗାଁ ଲୋକଙ୍କର ଭ୍ରମ। ଆରେ ତୁମ ମୁଣ୍ଡ ତ ଖରାପ ହେଇଯାଇନି, ବହୁତ ଗାଁ ଲୋକେ ସେ ପିଶାଚିକୁ ଗଛ ଉପରେ ଶୋଇଥିବାର ନିଜ ଆଖିରେ ଦେଖିଛନ୍ତି। ଆରେ ଏବେ ୟାର ଭ୍ରମକୁ କେମିତି ଦୂର କରିବି। ଆଚ୍ଛା ଠିକ୍ ଅଛି, ମତେ ଗୋଟିଏ ଦିନର ସମୟ ତ ଦେ, ଆମେ କାଲି ଏଠାରୁ ଘର ଖାଲି କରି ଚାଲିଯିବା। ତାପରେ ରାତି ହେଲା ପରେ ସେହି ଅଞ୍ଚଳରେ କେବଳ ସେହି ଦୁଇ ଜଣ ହିଁ ରହିଥିଲେ, ଅନ୍ୟ ସମସ୍ତ ଲୋକ ସେଠାରୁ ନିଜ ଘର ଖାଲି କରି ପଳେଇ ଯାଇସାରିଥିଲେ। ସୁଷମା ଝରକା ପାଖରେ ଛିଡ଼ା ହୋଇଥିଲା। ଆରେ ମତେ ତ ବହୁତ ଡର ଲାଗୁଛି ଯେ, ଦେଖ ତ ବାହାର କେତେ ନିଛାଟିଆ ଲାଗୁଛି, ଏଠି ଆମ ବ୍ୟତୀତ ଆଉ କେହି ବି ନାହାନ୍ତି। ପଦ୍ମାସ, ସବୁ ଗାଁ ଲୋକ ଏଇ ଜାଗାକୁ ଛାଡି ଚାଲି ଯାଇଛନ୍ତି। ଆରେ କିଛି ହବନି, ତୁ ଜମା ଡରନି, ମୁଁ ଅନ୍ୟ ଜାଗାରେ ଗୋଟିଏ ଭଡ଼ା ଘରଟିଏ ଦେଖି ନେଇଛି, ଆମେ ସକାଳ ହେଲା ମାତ୍ରେ ହିଁ ଏଇ ଜାଗାକୁ ଛାଡିକି ଚାଲିଯିବା। ତାପରେ ଦୁହେଁ ଶୋଇପଡ଼ିଲେ। ସେତିକି ବେଳେ କୁକୁର କାନ୍ଦିବା ଆରମ୍ଭ କରିଦେଲା, ଭୟ କାରଣରୁ ସୁଷମାର ନିଦ ଭାଙ୍ଗିଗଲା। ଆରେ ମରିଗଲି ରେ, ଏ କୁକୁର ଗୁଡା ଏତେ କାହିଁକି କାନ୍ଦୁଛନ୍ତି? ଆରେ ଉଠ ନା, ମତେ ବହୁତ ଡର ଲାଗୁଛି, ଦେଖ ତ ଏ କୁକୁର ଗୁଡା କେତେ କାନ୍ଦୁଛନ୍ତି। ସମସ୍ତେ କୁହନ୍ତି କି କୁକୁର ମାନେ ପିଶାଚି ଆଉ ଆତ୍ମାକୁ ଦେଖିକି ହିଁ କାନ୍ଦିଥାନ୍ତି। ଆରେ ରେ, ତୁ ସେସବୁ ମୂଲ୍ୟହୀନ କଥା ଗୁଡିକରେ ବିଶ୍ୱାସ କରୁଛୁ, କୁକୁର ମାନେ ଭୂତ ଦେଖିକି ନୁହେଁ, ଅଥଚ ଭୋକ ଲାଗିବା କାରଣରୁ କାନ୍ଦିଥାନ୍ତି, ଚାଲ ଶୋଇପଡ଼। ତାପରେ ଏତିକି କହି ବୋଲୁ ଶୋଇବାକୁ ଲାଗିଲା, କିନ୍ତୁ ସୁଷମାକୁ ନିଦ ହେଲାନି। କିଛି ସମୟ ପରେ କାହାର ଚିତ୍କାର କରିବାର ଶବ୍ଦ ଆସିଲା। ସୁଷମା ଝରକା ପାଖକୁ ଯାଇ ବାହାରକୁ ଦେଖିଲା ତ ତାକୁ ଗଛ ଉପରେ ଜଣେ ସ୍ତ୍ରୀ ଲୋକ ପିଠି ବୁଲେଇ ଶୋଇଥିବାର ଦେଖାଗଲା। ତା ଶାଢ଼ୀ ଗଛରୁ ତଳକୁ ଓହଳି ରହିଥିଲା, ତାକୁ ଦେଖି ସେ ବହୁତ ଡରିଗଲା। ଆରେ ଶୀଘ୍ର ଉଠ, ଦେଖ ସେଇଆ ହେଲା ଯୋଉ କଥାର ଡର ଥିଲା, ଦେଖ ସେ ପିଶାଚି ଗଛରେ କେମିତି ଶୋଇଛି। ତାପରେ ବୋଲୁ ବି ଝରକା ପଟରୁ ସେ ସ୍ତ୍ରୀକୁ ଦେଖିଲା। ଆରେ ଇଏ ତ ଗୋଟେ ସ୍ତ୍ରୀ ଭଳି ଲାଗୁଛି, ୟା ପାଇଁ ହିଁ ସମସ୍ତଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଲା। ମୁଁ ଏବେ ଯାଇ ୟା କଥା ବୁଝୁଛି। ଆରେ ତୁମର ମୁଣ୍ଡ ଖରାପ ହେଇଯାଇନି ତ, ଯେ ନିଜେ ମୃତ୍ୟୁ ମୁଖକୁ ଯିବାକୁ ଚାହୁଁଛ? ଆରେ କିଛି ବି ହବନି, ଇଏ କେବଳ ଗୋଟିଏ ସ୍ତ୍ରୀ ଲୋକଟିଏ ଯେ ସବୁ ଗାଁ ଲୋକଙ୍କୁ ଡରଉଛି, ମୁଁ ଏବେ ଯାଇ ୟାକୁ ଶାସ୍ତି ଦଉଛି। ତାପରେ ବୋଲୁ ରାଗରେ ଘରୁ ବାହାରିଗଲା ଆଉ ସିଧା ସେ ଗଛ ପାଖରେ ପହଞ୍ଚିଗଲା। ସେଠି ତାକୁ ସେଇ ସ୍ତ୍ରୀଟି ଦେଖାଗଲା। ସେ ପିଠି ବୁଲେଇ ଶୋଇଥିବାରୁ ବୋଲୁ ତା ମୁହଁ ଦେଖିପାରିଲାନି। ଏ କିଏ ସେ ତୁ, ଆଉ ତୁ ଏ ଗଛରେ କ'ଣ କରୁଛୁ? ହେ, ତୋ ପାଇଁ ଏଠିକାର ସମସ୍ତ ଲୋକଙ୍କୁ ନିଜ ନିଜ ଘର ଛାଡ଼ି ଯିବାକୁ ପଡ଼ିଲା, ବାସ୍ ବହୁତ ହେଇଗଲା, ମୁଁ ତୋଠାରୁ ଡରେନି, ଚାଲ ଏବେ ଯଥାଶୀଘ୍ର ତଳକୁ ଆ। କିନ୍ତୁ ସେ ସ୍ତ୍ରୀ ଉପରେ ବୋଲୁ କଥାର କିଛି ପ୍ରଭାବ ପଡ଼ିଲାନି ଆଉ ସେ ଚୁପଚାପ ଶୋଇ ରହିଥିଲା। ଲାଗୁଛି ଏମିତି ମାନିବୁନି, ରହ ଏବେ ତୋତେ ଦେଖଉଛି। ତାପରେ ବୋଲୁ ସେ ପିଶାଚିର ଶାଢ଼ୀ ଧରି ତଳ ଆଡ଼କୁ ଟାଣିବାକୁ ଲାଗିଲା। ସେ ଗଛ ଉପରେ କୌଣସି ପିଶାଚି ନଥିଲା, ଅଥଚ ପିଶାଚି ବେଶରେ ଜଣେ ବହୁରୂପୀ ପ୍ରପର୍ଟି ଡିଲର ଥିଲା। ଆରେ ଇଏ ଲୋକଟି ତମ ପଛରେ ହିଁ ପଡ଼ିଗଲା। ଆରେ ଆରେ ଅଭାଗା, ଇଏ କ'ଣ କରୁଛୁ? କାହିଁକି ମୋ ଯୋଜନା ସବୁକୁ ନଷ୍ଟ କରୁଛୁ ତୁ? ଆରେ ଆରେ ଛାଡ଼ିଦେ ରେ ବଦମାସ, ଆରେ ଛାଡ଼ ଛାଡ଼ ମୋ ଶାଢ଼ୀ, ଛାଡ଼ ଛାଡ଼ିଦେ, ଆରେ ଛାଡ଼ ଛାଡ଼। ଏ ପିଶାଚି, ଆଜି ମୁଁ ତୋତେ ଛାଡ଼ିବିନି, ଆଜି ତୋତେ ଗଛରୁ ତଳକୁ ଓହ୍ଲେଇକି ହିଁ ରହିବି ମୁଁ। ଏବେ କ'ଣ କରିବି? ଯଦି ୟାକୁ ମୋ ସତ୍ୟତା ବିଷୟରେ ଜଣା ପଡ଼ିଯାଏ ତ ଇଏ ପୁରା ଗାଁ ଲୋକଙ୍କୁ କହିଦବ। ନା ନା, ମୁଁ ୟାକୁ ମୋ ସତ୍ୟତା ବିଷୟରେ ଜାଣିବାକୁ ଦେଇପାରିବିନି। ତାପରେ ସେ ଲୋକଟି ନିଜ ଶାଢ଼ୀକୁ ଧରି ଉପରକୁ ଟାଣିବାକୁ ଲାଗିଲା ଆଉ କିଛି ସମୟରେ ବୋଲୁକୁ ଉପରକୁ ଟାଣି ନେଲା। ଗଛ ଉପରେ ପହଞ୍ଚି ସେ ପିଶାଚିନୀର ସତ୍ୟତା ବିଷୟରେ ଜାଣିପାରିଲା। ଆରେ ତୁ, ଇଏ କେମିତି ହେଇପାରିଲା? ଆଚ୍ଛା ତ ତୁ ଗୋଟିଏ ବହୁ ରୂପୀ ଯେ ଲୋକଙ୍କୁ ପିଶାଚିନୀ ହେଇ ଡରଉଥିଲା ନାଇଁ? ତାପରେ ସେ ଲୋକଟି ବୋଲୁ ମୁହଁରେ ନିଜ ଶାଢ଼ୀକୁ ଚିରି ବାନ୍ଧିଦେଲା, ଯାହାଦ୍ୱାରା ବୋଲୁ ଚିତ୍କାର ନ କରିପାରୁ। ଅନ୍ୟପଟରେ ବୋଲୁକୁ ଗଛ ଉପରକୁ ଟାଣି ହେଉଥିବାର ଦେଖି ସୁଷମା ଡରିଗଲା।
ଏ ଭଗବାନ ପିସାଚ ତ ୟାଙ୍କୁ ଗଛ ଉପରକୁ ଟାଣି ନେଲା, ଏବେ କଣ କରିବି। ତାପରେ ସୁଷମା ଦୌଡ଼ି ଦୌଡ଼ି ସିଧା ଗାଁର ସରପଞ୍ଚଙ୍କ ପାଖକୁ ଗଲା ଆଉ ତାଙ୍କୁ ଏସବୁ ଘଟଣା ବିଷୟରେ କହିଲା। ଏ ତ ଅତି ହିଁ ହେଇଗଲା, ଆଜି ପର୍ଯ୍ୟନ୍ତ ପିସାଚି କାହା ଉପରେ ବି ଆକ୍ରମଣ କରିନଥିଲା, ଏବେ ଆମକୁ ସେ ଗଛର କିଛି ନା କିଛି କରିବାକୁ ହେବ। ତାପରେ ସରପଞ୍ଚ କିଛି ଗାଁ ଲୋକଙ୍କୁ ନିଜ ସହିତ ନେଇ ସେ ଗଛ ପାଖକୁ ଗଲେ। ଦେଖନ୍ତୁ ସରପଞ୍ଚ ଆଜ୍ଞା, ଇଏ ଏଇଠି ହିଁ ଠିଆ ହେଇଥିଲେ, ସେତେବେଳେ ଏଇ ପିସାଚି ତାଙ୍କୁ ଉପରକୁ ଟାଣି ନେଲା। ତାପରେ ସବୁ ଗାଁ ଲୋକେ ଉପରକୁ ଦେଖିବାକୁ ଲାଗିଲେ, କିନ୍ତୁ ଗଛଟି ବହୁତ ଘଞ୍ଚ ଥିବାରୁ କିଛି ବି ଦେଖାଗଲାନି। ଆଉ ସେଇଠି ସେ ବହୁରୂପୀ ଗଛ ଉପରେ ବସି ରହିଥିଲା। ସେ ବଲୁକୁ ଗଛରେ ବାନ୍ଧି ରଖିଥିଲା। ପଲ୍ଲୁ ଚିତ୍କାର କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ମୁହଁରେ କପଡ଼ା ବନ୍ଧା ହେଇଥିବା କାରଣରୁ ସେ କାହାକୁ ମଧ୍ୟ ତା ସତ୍ୟତା କହିପାରିଲାନି। ଆରେ ବଦମାସ, ଦେଖ ତୋ ପାଇଁ କଣ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଗାଁ ଲୋକେ ଭୟରେ ଏଠିକି ଆସିବାକୁ ସାହସ କରୁନଥିଲେ। ମୋ ଯୋଜନା ଠିକ୍ ଠାକ୍ କାମ କରୁଥିଲା, ସବୁ ଗାଁ ଲୋକେ ଏଇ ଜାଗା ଛାଡ଼ି ପଳେଇ ଯାଉଥିଲେ, ଆଉ ମୁଁ ଏମାନଙ୍କ ଜମିକୁ ଅଧା ଚୌଠ ଦାମରେ କିଣିପାରିଥାନ୍ତି, କିନ୍ତୁ ତୁ ସବୁ ନଷ୍ଟ ଭଷ୍ଟ କରିଦେଲୁ। ଏବେ ଚୁପଚାପ ଏଇଠି ବସିର, ନହେଲେ ତୋ ବେକକୁ କାଟି ତଳକୁ ଫିଙ୍ଗିଦେବି। ମୋତେ କିଛି ନା କିଛି କରିବାକୁ ହବ, ଯାହାଦ୍ୱାରା ଏ ଗାଁ ଲୋକେ ଏଠାରୁ ପଳେଇ ଯିବେ। ତାପରେ ସେ ବହୁରୂପୀ ସ୍ପିକରରେ ପିସାଚିର ଭୟଙ୍କର ଶବ୍ଦ ବଜେଇବାକୁ ଲାଗିଲା। ଆରେ ମରିଗଲି, ଆରେ ମରିଗଲି ରେ ସରପଞ୍ଚ ଆଜ୍ଞା, ଲାଗୁଛି ସେ ପିସାଚିନି ଜାଣିସାରିଛି, ସେଇଥିପାଇଁ ଚିତ୍କାର କରୁଛି। ମୋତେ ଲାଗୁଛି ଆମକୁ ଆଉ ଏଠି ରହିବା କଥା ନୁହେଁ, ଚାଲ ଏଇଠୁ ପଳେଇ ଯିବା। ନା, ଆଉ ଆମେ ଡରି ଡରି ରହିପାରିବାନି, ଆଜି ଆମେ ଏଇ ପିସାଚିନିକୁ ଶାସ୍ତି ଦେଇକି ହିଁ ଯିବା। ଭୀମା, ଗୋଟିଏ କାମ କର, ଏଇ ଗଛରେ ନିଆଁ ଲଗେଇ ଦେ, ନା ରହିବ ବାଉଁଶ ନା ବାଜିବ ବଇଁଶି। ନା ନା ସରପଞ୍ଚ ଆଜ୍ଞା, ଯଦି ଆପଣ ଗଛରେ ନିଆଁ ଲଗେଇ ଦେଲେ ତ ମୋ ସ୍ୱାମୀଙ୍କର କଣ ହବ। ବଲୁ ଏ ପର୍ଯ୍ୟନ୍ତ ମରି ସାରିଥିବ, ସେ ପିସାଚି କେତେବେଳୁ ତାକୁ ଖାଇ ସାରି ଯାଇଥିବ, ତାର ବଞ୍ଚିବାର କୌଣସି ଆଶା ନାହିଁ। ଆରେ ମରିଗଲି ରେ, ଇଏ ବଦମାସ ଗାଁ ଲୋକେ ତ ଏଇ ଗଛକୁ ନିଆଁ ଲଗେଇ ଦେବେ କହୁଛନ୍ତି, ଏବେ କଣ କରିବି। ସେତେବେଳେ ଏସବୁ ଶୁଣି ବଲୁ ଛଟପଟ ହେବାକୁ ଲାଗିଲା। ତାପରେ ସେ ବହୁରୂପୀ ତା ମୁହଁରୁ କପଡ଼ା କାଢ଼ିଦେଲା। ଆରେ ବଦମାସ ବହୁରୂପୀ, ଆଜି ତୁ ବଞ୍ଚି ପାରିବୁନି, ଆଜି ତୋର ସତ୍ୟତା ପ୍ରମାଣିତ ହେଇଯିବ। ଆରେ ଭାଇ, ମୋ ସତ୍ୟତା ତ ସେତେବେଳେ କହିବୁ ଯେତେବେଳେ ବଞ୍ଚି ରହିବୁ ନା, ଗାଁ ଲୋକେ ତ ଏ ଗଛକୁ ନିଆଁ ଲଗେଇବାକୁ ଯାଉଛନ୍ତି। ତାପରେ ଭୀମା ସେଇ ଗଛରେ ନିଆଁ ଲଗେଇଦେଲା। ଆରେ ଆରେ ମରିଗଲି ରେ, ଆରେ ଆରେ ଅମଣିଷ ଟିକେ ତ ରହିଯାଅ, ଆଇ ଆରେ ଆରେ ମରିଗଲି ରେ, ଆରେ ମରିଗଲି, ଆରେ ଆରେ ଗାଁ ଲୋକେ ରହିଯାଅ, ଏଠି କୌଣସି ପିସାଚିନି ନାହିଁ, ମୁଁ ତ କେବଳ ପିସାଚିନି ହେବାର ନାଟକ କରୁଥିଲି, ଯାହାଦ୍ୱାରା ତୁମମାନଙ୍କ ଜମି କମ୍ ଦାମରେ କିଣିପାରିବି। ଆ ଓହୋ, ଆରେ ଆରେ ମରିଗଲି, ଆରେ ମରିଗଲି। ଆରେ ଅଭାଗା, ଶୀଘ୍ର ଏ ନିଆଲି ଭାଓ, ନହେଲେ ଆମେ ମାନେ ବଞ୍ଚିବୁନି, ଆରେ ଆରେ ମରିଗଲି ରେ। ସେ ଦୁହିଁଙ୍କର ଶବ୍ଦ ଶୁଣି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ସରପଞ୍ଚ ଆଜ୍ଞା, ଇଏ ପିସାଚିର କଥାକୁ କଣ ହେଇଗଲା, ଇଏ ହଠାତ୍ ପୁରୁଷଙ୍କର ଶବ୍ଦ କେମିତି ବାହାର କରିବାକୁ ଲାଗିଲା। ହଁ ସରପଞ୍ଚ ଆଜ୍ଞା, ଇଏ ତ ୟାଙ୍କର ହିଁ ଶବ୍ଦ, ଇଏ ବଞ୍ଚିଛନ୍ତି, ଶୀଘ୍ର କିଛି କରନ୍ତୁ ନା। ଆରେ ଭୀମା, ଏଠି କିଛି ଗଡ଼ବଡ଼ ଅଛି, ଶୀଘ୍ର ଏ ନିଆଁକୁ ଲିଭା, ଆମକୁ ନିଆଁକୁ ଲିଭେଇବାକୁ ପଡ଼ିବ। ତାପରେ ଗାଁ ଲୋକେ ବଲୁ ଘରୁ ପାଣି ବାଲ୍ଟି ଭରିକି ଆଣିଲେ ଆଉ ଗଛର ନିଆଁକୁ ଲିଭେଇବାକୁ ଲାଗିଲେ। କିଛି ସମୟରେ ସେମାନେ ନିଆଁକୁ ଲିଭେଇ ଦେଲେ। ତାପରେ ବଲୁ ଆଉ ସେ ବହୁରୂପୀ ଗଛ ତଳକୁ ଡେଇଁ ପଡ଼ିଲେ, ଆଉ ବହୁରୂପୀକୁ ପିସାଚିନି ବେଶରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଇଏ ତ ଏଇ ଗାଁର ପ୍ରପର୍ଟି ଡିଲର ମନୋଜ। ଆରେ ବଦମାସ, ତୁ ଏ ଗଛ ଉପରେ ପିସାଚିନି ହେଇ କାହିଁକି ରହୁଥିଲୁ? ଗାଁ ଲୋକେ ମୋତେ କ୍ଷମା କରିଦିଅ, ମୋ ମନରେ ଲୋଭ ଆସି ଯାଇଥିଲା, ଆଉ ଏଠିକାର ଲୋକଙ୍କୁ ପିସାଚିର ଭୟ ଦେଖେଇ ତାଙ୍କ ଜମିଗୁଡ଼ିକୁ କମ୍ ଦାମରେ କିଣିବାକୁ ଚାହୁଁଥିଲି, ମୋତେ ମୋତେ କ୍ଷମା କରିଦିଅ। ତାପରେ ସରପଞ୍ଚ ତାଙ୍କୁ ପୋଲିସ ହାତରେ ଦେଇଦେଲା,
ଆଉ ସବୁ ଗାଁ ଲୋକେ ପୁଣି ନିଜ ନିଜ ଘରକୁ ଫେରି ଆସିଲେ।